କଟକ ଗଡ଼ଗଡ଼ିଆ ମନ୍ଦିର ପରିସରରେ କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ। କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ ଦିବସ ପାଳନ ଅବସରରେ ଏହି ରାଜ୍ୟାଭିଷେକ କରାଯାଇଛି। 1435 ଖ୍ରୀଷ୍ଟାବ୍ଦ ଆଜିର ଦିନରେ ହିଁ ଗଜପତି କପିଳେନ୍ଦ୍ର ଦେବଙ୍କର ରାଜ୍ୟାଭିଷେକ ହୋଇଥିଲା। ପାଖାପାଖି ବର୍ଷେ ତଳେ ଗଡ଼ଗଡ଼ିଆ ମନ୍ଦିର ମରାମତି ସମୟରେ କପିଳେନ୍ଦ୍ର ଦେବଙ୍କ ଏକ ମୂର୍ତ୍ତିକୁ ଇଣ୍ଟାକ୍ଟର ଐତିହ୍ୟ ଗବେଷକ ଚିହ୍ନଟ କରିଥିଲେ। ମୂର୍ତ୍ତିଟିର ଅନେକ ସାମଞ୍ଜସ୍ୟ ଭୁବନେଶ୍ୱରରେ କପିଳେଶ୍ୱର ମନ୍ଦିର ପରିସରରେ ଥିବା କପିଳେନ୍ଦ୍ର ଦେବଙ୍କ ମୂର୍ତ୍ତି ସହ ରହିଛି। ଗଡ଼ଗଡ଼ିଆ ମନ୍ଦିରର ଏହି ମୂର୍ତ୍ତିକୁ ସେବାୟତମାନେ ପୂଜା ଅର୍ଚ୍ଚନା କରିବା ପରେ ରାଜା ଅଭିଷେକ କରାଯାଇଛି। ରିଡିସ୍କଭର ଲଷ୍ଟ ହେରିଟେଜ୍ ଗ୍ରୁପ୍ ଓ ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏହାର ଆୟୋଜନ କରାଯାଇଛି। ଆକ୍ଚୁଆଲି ଆଜି ହେଉଛି ଗଜପତି କପିଳେନ୍ଦ୍ର ଦେବଙ୍କ ରାଜ୍ୟାଭିଷେକ ଦିବସ 29 ଜୁନ୍, ଯେଉଁଟା 1435 ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ତ ଏ ମୂର୍ତ୍ତି ଯେଉଁଟା ଆପଣ ଦେଖୁଛନ୍ତି ତାକୁ ଆମେ ଗଜପତି କପିଳେନ୍ଦ୍ର ଦେବଙ୍କ ରୂପରେ ଆଇଡେଣ୍ଟିଫାଇ କରୁଛୁ। ଏ ମୂର୍ତ୍ତି ବହୁତ ଦିନ ହେଲା ଏଇଠି ପଡ଼ିକି ରହିଥିଲା, ଯେଉଁ ଗଡ଼ଗଡ଼ିଆ ମନ୍ଦିର ପାଖରେ। ବର୍ଷେ ତଳେ ଆମେ ତାକୁ ଦେଖିଲୁ, ଦେଖିଲା ପରେ ଯେତେବେଳେ ଆମେ ଦେଖିଲେ ତାର ଆଇକୋନୋଗ୍ରାଫିକାଲ ସିମିଲାରିଟିଜ୍ ବହୁତ ରହୁଛି। କେଉଁଠି କପିଳେଶ୍ୱର ମନ୍ଦିର ଯେଉଁ ଭୁବନେଶ୍ୱରରେ ଅଛି ସେଠି କପିଳେନ୍ଦ୍ର ଦେବଙ୍କ ମୂର୍ତ୍ତି ଯେଉଁ ସବୁ ରହିଛି ତା ସାଙ୍ଗରେ ବହୁତ ଗୁଡ଼ାଏ ରହିଛି। ତ ଆମେ ଦେଖିଲୁ ଯେ ଏଇଟା ଅବହେଳିତ ଅବସ୍ଥାରେ ହେଇକି ପଡ଼ି ରହିଛି। ଆଉ ଏଇଟା କଟକର ଗର୍ବ ଓ ଗୌରବ ଯେ କପିଳେନ୍ଦ୍ର ଦେବଙ୍କର ଇତିହାସ ଏଇଠି ବାରବାଟୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜ୍ୟରେ 300 ବର୍ଷରୁ ପୁରୁଣା 7000ରୁ ଅଧିକ କୀର୍ତ୍ତିରାଜି ରହିଛି। ମାତ୍ର 297 ପୁରୁଣା କୀର୍ତ୍ତିରାଜିକୁ ଛାଡ଼ିଲେ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ରାଜ୍ୟ ସରକାର କାହାକୁ ରେକଗ୍ନାଇଜ୍ କରୁନାହାନ୍ତି। ବରଂ ସହରୀକରଣ ନାଁରେ ଅନେକ ପୁରୁଣା ମଠ ମନ୍ଦିରକୁ ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ଆଜିର ଦିନଟା ଯେତେବେଳେ ତାଙ୍କର କରୋନେସନ ଡେ ଥିଲା, ଏଇଟା ଗୋଟେ ରାଜ୍ୟବ୍ୟାପୀ ସେଲିବ୍ରେସନ ହେବା କଥା। କାହିଁକି ଦି ଓରିସନ କଲିଙ୍ଗାନ ଏମ୍ପାୟାର ୱାଜ୍ ଏଟ୍ ଇଟ୍ସ ପିନେକଲ, ମାନେ ସବୁଠୁ ଉଚ୍ଚ କୋଟିରେ ଯଦି ଥିଲା କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ ଥିଲା। ଏଇଟା ଗୋଟେ ଛୋଟ ଏଫର୍ଟ ରିଡିସ୍କଭରିଂ ଲଷ୍ଟ ହେରିଟେଜ୍ ଗ୍ରୁପ୍ର। ଆମେ ଅଲରେଡ଼ି 10 ଚିହ୍ନଟ କରିସାରିଛୁ ଓଡ଼ିଶାରେ, କିନ୍ତୁ ଓଡ଼ିଶାରୁ ବେଶୀ ବାହାରେ ଅଛି। ଆପଣ ଯେଉଁଠି ଯିବେ ଆନ୍ଧ୍ରାରେ ବହୁତ ଅଛି, ଏନୋ ପୁରା ବିଜୟନଗର ପାଇଁ ଯେଉଁଠି ଥିଲା, କର୍ଣ୍ଣାଟକରେ ଅଛି, ବେଙ୍ଗଲରେ ଅଛି, ବହୁତ ତାଙ୍କର ଯେଉଁ ଯେଉଁ ଟେରିଟୋରୀ ଥିଲା ସେ ବହୁତ କାମ କରିଥିଲେ, ବହୁତ ଜାଗାରେ ଅଛି। ଗୋଟେ କମ୍ପ୍ରିହେନ୍ସିଭ୍ ହିଷ୍ଟ୍ରି ଷ୍ଟେଟ୍ ସ୍ପନ୍ସର୍ଡ ଲେଖିବା କଥା। କପିଳେନ୍ଦ୍ରଙ୍କ ରାଇଟ୍ଫୁଲ୍ ପ୍ଲେସ୍ ଇନ୍ ଓଡ଼ିଶାନ ହିଷ୍ଟ୍ରି, ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ତାଙ୍କୁ ସେଇଟା ଦିଆଯିବା କଥା। ରାଜା କପିଳେନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ଶେଷ ରାଜା। ତାଙ୍କର ଅନେକ ଶିଳାଲିପି ଏବଂ କୀର୍ତ୍ତିରାଜି ରହିଛି। ସେଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଇଣ୍ଟାକ୍ର ସଦସ୍ୟ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।